ଏମିତି ହଜବ୍ୟାଣ୍ଡ ଭାଗ୍ୟରେ ଥିଲେ ମିଳେ ନା କି? ଓ ତମ କଲର ଟାକି ତ ଭାଇନା ସାଙ୍ଗେ ହୋ पनीर पकोड़ा चैनल न्यू अच्छा तेणु आम चैनल को सब्सक्राइब करनी थी बेल आइकन को दबे दिंतु जिते द्वारा आपण मैंने सर्वप्रथमे वीडियो देखि परिबे। से मोठो गाले 30 टका नितला बिन अछि जे कोबीडा भाग नै पोखा कोबी छोट भी ना सब पूरा बड़ कुंदूरी हाँ सी अच्छी बैगन गुड़ा बैगन छोट छोट तय कहीं गले बैगन गुड़ा मत से गोले बैगन पसंद लंबा बैगन मुझे जमा टाइम आउ किछि ये करे पड़े ना कि सीधा में धोइयो गोल गोल कर काटियो मजा करियो खाइयो आउ ओते सब बोंका दुआ आई नहीं परिया अच्छा गई छ हौ एडा छुआ अद्भुत आज हमें छुई बु खोजी खोजी बुली बुली छुई खोजु तो गोटे छुई मिलनी आज कौन आज गोटे एम मार्केट बट कणस कठा खोजल कणस कठा मिलगला मार्केट रु पहुंचे आम करने पूरा तत्पर हो मैंने आप जानते कौन काम मार्केट आसला मैंने ब्याग्रे कौन जिन संक्रांति कर गीत पूरा उठाऊ पकाच आज ना मार्केट रे सजना छुई खोजी खोजी दीटा मार्केट बुलिल मैंने तेल 50 टका सरला कि सजना छुई मिलला मैंने सजन छुई जो पूरा कसी कसी थी गोटे जोड़े जगह आनलुन मुड़ी खाया इच्छा तम बर्षा दिन मुझे कहते जगह खोला मुढ़ी बिक्री हो तो कहले चल कि मुढ़ीटा तो एत टेस्ट लगे घर जो भजा हुए बेसिकली टेस्ट लगे ना ये खाइबा जो बर्षा पाग हो मिक्सचर फिक्सचर सोरिष तेल लंका गोलिया खिया पनीर पनीर बढ़िया स्पेशल जिन पनीर आज मोर कहीं मैंने जन वीडियो देख ली मान जन वीडियो देख ली सी पनीर रकड़ा कर मोर दु दिन भारी इच्छा है पकड़ा खाया आज पनीर नहीं खाई नि खोला पनीर आनचु सब पैकेट आने आज खोला आ आउ बाकी ये तो परिया परिया सब आसी देखी पारे आटा पणस कठा आसी पणस कठा एक्चुअली काटिकी पूरा दौरान मुझे कहली ना मत एम दि मुझे नहीं आई मुझे मुझे घरे काटिक कर देखिया ये पणस तो खाइले कमी कौन लगुच देखिया कारण ये बर्ष नुआ है ना पणस कठा से कहली ना पणस कठा आसी काली जेहेतु गुरुवार अच्छी तो पणस कठा कसा टे एक्चुअली अध के जी अच्छी ये कहते के जी टेबा मुझे ना आगे देखिया कर खाए पणस केमी लगुच मानने यसर फास्ट पणस कठा फास्ट खाइबु कारण ए बर्ष तो घर गला पणस कठा सरी जाइ आईटा देखते मो फेवरेट ना कौन हिंदी रे लीची चिकु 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 माने आम ओडिया रे होची सेक्टा आउ हिंदी रे होची चिकु चिकुटा एक्चुअली केजी होची केते 80 केजी ओडिसा रे केते अछि रे बढ़िया के चिकु अछि 20 टका ना आउ बाकी एंते आसी छी कोन कोन आसी छी देखै दियो कलरा 5 टका कलरा 250 लगी
କଲରା ଆସିଲା ଆଉ ଏଇଟା କଣ କଲରା ସାତୁଟା ହେଲା ସେଇ ହିସାବରେ ମାନେ ତମେ କଣ ପରିବା ଗଣିକି ଖାଉଛ କି ମାନେ ଗୋଟାଏ ଦିନରେ ଗୋଟାଏ ପରିବା ହବ କି ଗୋପାଳ ତମ ଘର କଣ ଦେଶ ଦୁନିଆ ପୋଟଳ ବାଇଗଣ ଆସିଲା ବିନ୍ସ ଥିଲା କଲରା ଆସିଲା ଆଉ ବାକି ପିଆଜ ଆଉ ଏଇଟା କଣ ଅଛି ଛୋଲେ ଛୋଲେ ଭତୁରି ଏଇଟା କଣ କୋବି ଗୋବି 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 ଆଉ ଏଇଟା ହଉଛି କଖାରୁ ଦେଖି ଆଉ ମଟର ଗ୍ରୀନ ମଟରର ରେଟ୍ ବଢ଼ିଗଲାଣି ନା ଖରାଦିନ ହେଲା ତ ରେଟ୍ ବଢ଼ିଯିବ ନା ଖରାଦିନ ରେଟ୍ ଏଥରକ ବଢ଼ିଯିବ ହଉ ଚାଲନ୍ତୁ ଯିବା ଆଉ ଧନିଆ ପତ୍ର କଞ୍ଚା ଲଙ୍କା ତ ଆମର ଫ୍ରି ଆସିଯାଇଛି ହଉ ଚାଲନ୍ତୁ ପନିର କାଟୁଛନ୍ତି ମାନେ ଜରିଟାକୁ ଖୋଲି ପାରିବେନି ଡାଇରେକ୍ଟ କଟା ଚାଲିବ ପୁରା ଭି ଆଇ ପି ଆଉ ପଣସ ପୁରେଇ ଦେଇଛି ତ ଚାଲନ୍ତୁ ପନିର ଫାର୍ଷ୍ଟ ଟାଇମ୍ ଆସିଛି ଆମର ଖୋଲା ପନିର ନା ଦେଖିବା କେମିତି କଣ ପଡୁଛି ନା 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 ପନିର ଧୋଇବ କଣ ସେ ପନିର ସବୁ ଧୁଆ ହୁଏ କଣଟା ଲାଗିଛି ଗ୍ରୀନ କଲର ଏଇଟା ଭଲ ଅଛି ନା ଏଇଟାକୁ ଟିକେ ଧୋଇଦିଅ ଏ ପରିବା କଟା ହେଇଥିଲା କାଳେ ବାଲି ବାଲି ଥିବ ଏଇଟାକୁ ଧୋଇଦିଅ ପନିର ଆମର 250 ଆସୁଛି ପନିର ପକଡ଼ା ହବ କାରଣ ଆକୁ ଏତେ ପନିର ଖାଇବାକୁ ଭଲ ଲାଗେନି ନା ଇଏ ମାନେ ଆକ୍ଚୁଆଲି ଯୋଉ ମେସ୍ ରହୁଥିଲେ ପନିର ଖାଇ ଖାଇ ଖାଇକି ଏତେ ବିରକ୍ତ ହେଲେ ପନିର ଖାଇବାକୁ ଜମା ରାଜି ନୁହଁ ସବୁବେଳେ ଖାଇଲେ ଭଲ ଲାଗିବ ମନ ଛାଡ଼ିଯିବ ସେଥିପାଇଁ ସେ ଜମା ପନିର ଖାଇବାକୁ ଭଲ ପାଆନ୍ତିନି ମୋର ବି ଏତେ ପନିର ପସନ୍ଦ ନୁହଁ କିନ୍ତୁ ତଥାପି ପନିର ଟିକେ ମୋତେ କେତେବେଳେ କେମିତି ଖାଇବାକୁ ପନିର କଟା ଚାଲିଛି ପନିର ପକଡ଼ା ହବ ବେଶୀ ଛୋଟ କଲେ ବେଶୀ ବଡ କଲେ ଆମେ ତ ଖାଇବା କାହାକୁ ବାଟୁଛେ ବାଟିଲେ ହଉ କଷ୍ଟ ଲାଗିବ ବାଟିଆ ଛୋଟ ଛୋଟ କରି ବାଟିଆ ଆମେ ତ ଖାଇବା ନା ଭାଇ ତମେ ସିନା କହୁନି ଏଇଥର କହୁନ ମୁଁ କଟା କାଟିଲେ ମାଷ୍ଟର ତମକୁ କିଏ ଡିଗ୍ରୀ ଇଏ ମଝିରେ ପଡେ କହୁନ ତମର କିଏ ଡିଗ୍ରୀ କିଏ ତମକୁ ଦଉଥିଲା ଲାଗେ ଜାଣି ରୋଷେଇରେ ଚିପ୍ କୋର୍ସ କରିଥିଲ ତ କେତେ କରିବ କରିଦବ ସେ ଛୋଟ ଛୋଟ ଖାଇବ ଦଶଟା ଖାଇବ ଏମିତି ପାଞ୍ଚଟା ଖାଇବ ହବନି କଣ କେତେ ହେଲା ଚାଲନ୍ତୁ ଆମର ପନିର କଟାକଟି ଚାଲିଛି ପନିର ପକଡା କରି ଖାଇବା ପକଡା ଗୋଟେ ତାଟିଆ ଦଉନ ଏଇ ତାଟିଆରେ ପୁରୁଛେ ଏଇଟା ଟ୍ୟାପ୍ଟା ହାଲକା ହେଇଯାଇଛି କାଲି ନା ଗୋଟେ ଏତେ ବଡ ପ୍ରୋବ୍ଲେମ ହେଲା ହଜବେଣ୍ଡ ଥିଲେ ଡ୍ୟୁଟିରେ ମାନେ ଟ୍ୟାପ୍ ପୁରା ଗୋଟେ ଟ୍ୟାପ୍ ଲାଗିଥିଲା ଏଇ ଉପରଟା ଖୋଲିଗଲା ଏତେ ଜୋରେ ପାଣି ପୁରା ସ୍ପିଡ୍ କଲା ମାନେ ମୁଁ ମାନେ ତାକୁ ଛାଡିକି ଛାତ ଉପରକୁ ଯାଇପାରୁନି ଟାଙ୍କି ବନ୍ଦ କରିବାକୁ ନା ଫୋନ ଆସୁଛି ସେଗୁଡ଼ା ଫୋନକୁ ଉଠେଇପାରେ ଭାଗ୍ୟ ଭଲ ଗୋଟେ ଫୋନ ଏଇ ଘରେ ଥିଲା ସେଇଠୁ ଫୋନ କଲେ ମୁଁ କହିଲି ଏମିତି ଏମିତି ହେଇଛି ଗୋଟେ ଜଣକୁ ପଠେଇଲେ ସେ ଯାଇକି ବନ୍ଦ କଲେ ତାପରେ ଏତେ ହଇରାଣ କାଲି ହେଇଗଲି ଦେଖନ୍ତୁ ଏଇଠି ଆମର ଫାଇନାଲି ପନିର ପକୋଡ଼ା ପାଇଁ ରେଡି ହେଇକି ପନିର ପକୋଡ଼ା ପଡ଼ିଯାଇଛି ଆଉ ଦେଖନ୍ତୁ ଆଉ ଏମିତି ଆକୁ ବି ପକେଇଦବା ଆମେ ଏତକ ହେଇଗଲା ପରେ ହଉ ଦେଖିବେ ହଜବେଣ୍ଡ ଏଇଠି ପନିକିରେ ମୋତେ ପୋଟଳ ବାଇଗଣ ସବୁ କାଟିକି ଦେଉଛନ୍ତି ଟିକେ ଛାଣିବା ବୋଲି ସତ କଥା ମାନେ ବଡ଼କିରି କହୁନି ଏମିତି ହଜବେଣ୍ଡ ଭାଗ୍ୟରେ ଥିଲେ ମିଳେ ନା କି ଓହ ତମ କଲର ଟାକି ତ ଭାଇ ନା ସାଙ୍ଗେ ଓ ସାଙ୍ଗେ ସାଙ୍ଗେ କଲର ଟିକେ ଦେଲେ ଦେଖନ୍ତୁ ଏମିତି ହଜବେଣ୍ଡ ସତ କଥା ଭାଗ୍ୟରେ ଥିଲେ ମିଳନ୍ତି ମାନେ ଏମିତି ସ୍ତ୍ରୀ କି କିଏ ପରିବା କାଟିକି ଦେଇଦବ କହିଲେ ଆପଣ ମାନେ କୁହନ୍ତୁ ସ୍ତ୍ରୀ କି କୋଉ ସ୍ୱାମୀ ପରିବା କାଟିକି ଦବ କହିଲେ ସେ ଥିବେ ଗୋଟେ ଅଧେ କିଏ ଥିବେ ସମସ୍ତେ ନୁହଁ ନା କି ନା ମୋ ହଜବେଣ୍ଡ ମତେ ବହୁତ ହେଲ୍ପ କରନ୍ତି ଯେମିତିକି ଗୋଟେ ଶାଶୁ ପରିକା କଟା କଟି ବଟା କଟି ଶାଶୁ ତ ଘରେ ଶାଶୁ ବି କରନ୍ତି ସେମିତି ନୁହଁ ଯେ ଶାଶୁ କରନ୍ତିନି ତମେ
ଏଠି ଶାଶୁର ଇଏଟାକୁ ଲିଭଉଚ ଆଉ, ବୁଝିପାରୁଛ ନା? ଶାଶୁ ଯେହେତୁ ଘରେ ତ ଶାଶୁଙ୍କର ଇଏଟାକୁ ତମେ ଲିଭଉଚ। ନା ସତରେ ମାନେ ମୋ ହଜବେଣ୍ଡ ବହୁତ ହେଲ୍ପ କରନ୍ତି। ଥିବାର ଥିବେ ଏଇଠି ମୋର ଫାଇନାଲି ପନିର ପକୋଡ଼ା ଓଲଟେଇ ସାରିଛି, ଗୋଟେ ପଟ ହେଇଗଲାଣି ମୋର ଅଲରେଡ଼ି। ଉଠୁଛୁ ନା ଉଠୁନୁ? ମାରିଦେବି ତତେ, ଜାଣିଛୁ। ହଁ ପନିକିରେ କାଟିଲେ ସବୁ ଜିନିଷ ଟିକେ ସାଇଜ ହେଇଯିବ। ବେଶୀ ଖାଲି ଛଣା ଛଣି ପାଇଁ ପନିକିରେ କାଟିଲେ, ଆମର ତ ପନିକି ଅଛି ଜିନ୍ଦାବାଦ। ସେଇଥିପାଇଁ ତ ପଣସ ସେ କାଟିକି ଦେଉଥିଲା, ମୁଁ କହିଲି ନାଇଁ ନାଇଁ ମୋତେ କାଟିକି ଦିଅନି, ସେମିତି ଦିଅ ମୁଁ ତାକୁ ଘରେ କାଟିବି। ସିଏ କାଟୁଛି ପୁରା ପିଠିକି ପୁରା କାଟି ଦେଉଛି, ମୁଁ କହିଲି ନା। ଶୀଘ୍ର କର, ପୁଣି ଶୋଇବି କାଲି, ମୋର ଏ ସିଫ୍ଟ ଅଛି। ଶୀଘ୍ର କର, ଖାଇକି ଶୋଇବି କାଲି, ମୋର ଏ ସିଫ୍ଟ ଅଛି। କ'ଣ ଓଡ଼ିଆ ସାଙ୍ଗରେ ନଗେଇକି କ'ଣ ଖାଇବା? ଆଉ ଗୋଟେ ଟମାଟର ସସ୍ ହଉ କି ଚିଲି ସସ୍ ଅଛି ଟି? ପୁଦିନା ଚଟଣି କାଇଁ? ଯୋଉ ଚାଷ କରୁଥିଲି ଛାତ ଉପରେ ଆଣିବି ଯାଇକି, ପୁଦିନା ଯୋଉ ଚାଷ କରୁଥିଲି ଛାତ ଉପରେ ଆଣିବି। ଆଉ ଥରେ ଗଲି ଜୋତା ଆଣିବା ପାଇଁ, ଥରେ ଯିବି ପୁଦିନା ଆଣିବା ପାଇଁ। ତାହେଲେ ମୁଁ ତମ ହଜିଲା ବେଣ୍ଟ ନାଇଁ, ତାହେଲେ ମୁଁ ତମ ହଜିଲା ବେଣ୍ଟ। ତମେ ହଜିଲାର ବେଣ୍ଟ ହଜ ପ୍ଲସ ବ୍ୟାଣ୍ଡ ହେଇଗଲା ତ, ସରିଗଲା ଏଇଟା ଲାଷ୍ଟ ନାଇଁ କି? ତାହେଲେ ମୁଁ ଟିକେ ସୁରାପାନର ବ୍ୟବସ୍ଥା କରୁଛି। ତମେ ତ ସବୁବେଳେ ସୁରାପାନ କରୁଛ, ସମସ୍ତେ ଭାବୁଥିବେ ଭିଡ଼ିଓ ଦେଖି ସମସ୍ତେ ଜାଣିଛନ୍ତି। ଯୋଉମାନେ ଡିଫେନ୍ସରେ ଅଛନ୍ତି ସେମାନେ 90% ଡ୍ରିଙ୍କସ କରନ୍ତି। ମୁଁ ତ ପିଏ ନାହିଁ, ତ କହିବାର କ'ଣ? ଯୋଉ ଖାଲି ଟିକେ ବିୟର ପିଏ, ମୁଁ ମଦ ଥୋଡ଼ି ନା ପିଏ, ମୁଁ ମଦ ଥୋଡ଼ି ନା ପିଏ। ମଦ ଆଉ ବିୟର ଭିତରେ ବହୁତ ତଫାତ ହେଲା। ତମ ଡିପାର୍ଟମେଣ୍ଟ ଆମ ଡିପାର୍ଟମେଣ୍ଟ ଅଲଗା, ଆଉ ତମେ କଣ ଜାଣିବ? ତମେ ଯଦି କହିବ ଆପି ଆଉ କଣ ରେଡ଼ବୁଲ ଭିତରେ ଅନ୍ତରଟା କଣ, ସେଟା ତମେ ଜାଣିଛ। ହଁ ସେ ଦେଖିବା, ଭୋକ କୋଉ ମୁହୂର୍ତ୍ତରେ କରିବ ପିଇଦେବି। ଓହୋ କହୁଛ ତ, ନିଦ ପ୍ରବଳ ଜୋରେ ମାରିଲାଣି ରେ ମୋତେ, ନିଦ ମୋତେ ପ୍ରବଳ ଜୋରେ ମାରିଲାଣି, ଫିରବି ନିଦ ମାରିଲାଣି ପୁରା। ଚାଲନ୍ତୁ ଏବେ ଆମେ ଖାଇବା ପନିର ପକୋଡ଼ା। ଦେଖନ୍ତୁ ପନିର ପକୋଡ଼ା, ପନିର ପକୋଡ଼ା ଟିକେ ଚିଲି ସସ୍, ଆଉ ଏଇଟା ଟିକେ ଚାଟ୍ ମସଲା,
टिके टमाटो सॉस लगे कि वाव बटर टेस्ट ना बोला हूँ मैं हस्बैंड का हाथ बजी चुका मैं हाथ बजी माने हम बसे आओ इधर हम चुकोल लो ना पुट्टा का टेस्ट करना मुझे गाड़ी से कथा कौन दिन है जितने खाईला बड़े काले के मांगी हुए है इतने कथा कौन खाईला बड़े कथा और ना भलो नहीं है भलो ना कौन है मुकम जुआ नहीं मुकम नहीं तो ओ सही में कुछ ना चलो तो खाए तो बात खाए सब देखा बा देखो देखो कोल्ला ऐटा छाने दला पर है मीठा लगो ये पित्ता लगो नहीं थे अमरु तो फूल पिंधी प्रिया मोर लागो फूल परी का फूल परी